ॐ सर्वविघ्न विनाशाय सर्वमंगलो हेतवे पार्वती प्रियपुत्राय गणेशाय नमो नमः। ओम गंगणपतये नमः। नमस्कार दर्शक बंधु, मुँ ज्योतिर्विद डॉक्टर भवानी शंकर महापात्र आपण मानक डी टीवी ओडिया चैनल को स्वागत जनाऊँ। दर्शक बंधु, आज आम आलोचना करने चंद्र ग्रहण संपर्क आपण मैंने जाथे आपण मानक उणा अधिक अनेक व्यक्ति जानते जे चंद्र ग्रहण जुलाई मस रे पड़ुछि। तेबे चंद्र ग्रहण जुलाई मस केते तारीख रे पड़ुछि, ग्रहणर आद्य काल एवं अंत्य काल तथा ग्रहण सर्वमुख्य केउ समय रे होउछि, केउ समय ठारु आमे देवनीति पाकत्याग को निषेध करिबा, ग्रहण समय आम कौन कौन सतर्कता अवलम्बन करिबा एवं ए ग्रहण केउ राशि नक्षत्र व्यक्ति विशेष को पई शुभप्रद बा केउ मानक पई अशुभप्रद से संपर्क विस्तृत भाव में जानिबा। दर्शक बंधु, 16 जुलाई 2019 मंगलवार मध्यरात्र बा इंग्राजी तारीख हिसाब से आम जो धरवा तेल 17 तारीख राति बा 16 राति 17 मध्यरात्र 1 घंटा 31 मिनिट्रे ग्रहण आरंभ होउछ। ए ग्रहण वैधृति जगरे आरंभ हेबो एवं उत्तराषाढ़ नक्षत्र रे आरंभ हेबो, तेणु उत्तराषाढ़ नक्षत्र रे वैधृति जगरे ग्रहण आरंभ होउछ एवं खग्रास केतु चंद्र ग्रहण आरंभ मध्यरात्र 1 घंटा 31 मिनिट होई मोक्ष प्राप्ति बा ग्रहण शेष ग्रहण मोक्ष भोर 4 घंटा 30 मिनिट रे हेबो। क्रमागत भाव जो देखिबा 2 घंटा 69 मिनिट धरी ग्रहण सरिबो। ग्रहणर आद्यंत काल जदि हम विचार करिबा ग्रहणर आरंभ एवं ग्रहणर शेष सर्वमोट 2 घंटा 29 मिनिट पर्यंत रहिबो। तेबे ए चंद्र ग्रहण जदि हम देखिबा तले चंद्र ग्रहण जेहेतु रात्र मध्यरात्र 1 घंटा 31 मिनिट आरंभ होउछि, तेबे आम पाकत्याग पाकत्याग बा देवनीति निषिद्ध अपराह्न 4 घंटा 31 मिनिट पर ठारु आम संपूर्ण रूप से पालन करू। अपराह्न 4 घंटा 31 मिनिट पर आम पाकत्याग करू अर्थात पाक प्रस्तुत करी रसोई करी कौन सी खाद्य खाइबु नहीं, रसोई होता सामग्री बा रसोई होता द्रव्य को खाइबु नहीं एवं देवनीति संध्या समय रे जो संध्या आरती अच्छी मंदिर रे बा गृह मान कर जो आम संध्या दे था संध्या आरती करी था याको आमे निषिद्ध करिवो। पाकत्याग देवनीति को संपूर्ण भाव में निषिद्ध करिवो। एवं ये जो चंद्र ग्रहण ये हूँ एक खगोलीय घटना महाकाश घटना एवं साइंटिफिक वे रे जब आम विचार करवा तेणु जो चंद्रंकर जो ग्रहण समय रे कस्मिक रे अच्छी ताहा खाद्य द्रव्य उपरे पड़िले खाद्य द्रव्य को रसोई द्रव्य गुड़िक पड़िले ताको नष्ट करिथाय सेतिर जीवाणु सृष्टि होइथाय। तेणु वैज्ञानिक मतरे साइंटिफिक कारणरु आमे चंद्र ग्रहण समय रे कोनोसी पाको जिनिस होइथिबा खाद्य द्रव्य प्रस्तुत करी जहा थुआ जाइछि से द्रव्य को खाइबा अनुचित, एहा मध्य वैज्ञानिक कारण मध्य रहिछि। तेबे ए चंद्र ग्रहण जदि आमे देखिबा भारत सहित इराक ईरान तुर्की अफगानिस्तान पाकिस्तान आपणकर साउदी अरब दक्षिण आफ्रिका दक्षिण अमेरिका ये समस्त एवं मध्य एशिया रे बा एशिया महादेश रे अनेक गुड़े देश रे ये चंद्र ग्रहण दृश्यमान हेबो, तेणु भारत वर्ष रे संपूर्ण दृश्यमान हेबो एवं ओडिशा प्रति मध्य चंद्र ग्रहण रहउछि, ओडिशा रे मध्य चंद्र ग्रहण को आम देखि पारिबा। तेबे ये चंद्र ग्रहण जदि आम देखिबा ये ग्रहण चंद्र ग्रहण एवं आम देखु सूर्यपराग एवं चंद्र ग्रहण ये काहीकि होउछि, तेबे एहा तो एक आम देखिबा खगोलीय घटना तेणु महाकाश रे ए घटना होइथाय। तेबे पुराणा शास्त्र अनुसार जदि आम देखिबा जेतेबेले समुद्र मंथन कार्य चालीथिला तो समुद्र मंथन होउथिला जेतेबेले भगवान विष्णुंकर गोलक बिहारी नारायण विष्णुंकर निर्देश क्रमे देवता एवं असुर समुद्र को मंथन कले सेतेबेले कौन हैला ना समुद्ररु विभिन्न द्रव्य बाहरला ऐरावत हस्ती बाहरिले पारिजात वृक्ष बाहरिला कामधेनु गाई बाहरिले एवं देवी लक्ष्मीकर उत्पत्ति हैला
ଧନନ୍ତରୀ ସର୍ବଶେଷରେ ଅମୃତ କଳସ ଧରି ବିରାଜମାନ ହେଲେ। ଏବଂ ଅମୃତ କଳସ ଆସୁ ଆସୁ କ'ଣ ହେଲା ନା, ଦୈତ୍ୟମାନେ ତ ଅଧିକ ଶକ୍ତିଶାଳୀ, ରାକ୍ଷସଗଣମାନେ ଅଧିକ ଶକ୍ତିଶାଳୀ, ସେମାନଙ୍କ ପାଖରେ ଆସୁରିକ ଶକ୍ତି ଅଛି। ସେ ତୁରନ୍ତ ଧନନ୍ତରୀ ଯେଉଁ ଧନନ୍ତରୀ ଦେବତା ଯେଉଁ ହାତରେ ଅମୃତ କଳସ ଧରି ଆସିଥିଲେ, ସେ ଅମୃତ କଳସକୁ ତାଙ୍କ ହସ୍ତରୁ ସେ ଛଡ଼େଇ ଆଣିଲେ ଏବଂ ରାକ୍ଷସମାନେ ତାଙ୍କ କରାତ୍ୟକୁ ନେଇଗଲେ, ତାଙ୍କ ଆୟତ୍ତକୁ ନେଇଗଲେ। ଦେବତାମାନଙ୍କୁ ମନା କଲେ ଆମେ ଆଉ ଅମୃତ ଦେବୁ ନାହୁଁ। ସେତେବେଳେ ଭଗବାନ ଗୋଲକ ବିହାରୀ ନାରାୟଣ ସୃଷ୍ଟି ରକ୍ଷା ପାଇଁ, ଦେବତାମାନଙ୍କର ଶକ୍ତିକୁ ବିବୃଦ୍ଧି କରିବା ପାଇଁ, ଅଭିବୃଦ୍ଧି କରିବା ପାଇଁ, ସମଗ୍ର ବିଶ୍ୱର ମଙ୍ଗଳ ପାଇଁ ସେ କ'ଣ କଲେ, ମୋହିନୀ ଅବତାରକୁ ଧାରଣ କଲେ, ମୋହିନୀ ରୂପ ଧାରଣ କଲେ। ଏବଂ ମୋହିନୀ ରୂପ ଧାରଣ କରି ରାହୁଙ୍କ ଠାରୁ କ'ଣ କଲେ ନା, ସେ ଅମୃତ କଳସକୁ ନେଇ ଆସିଲେ, ମାନେ ଚତୁରତାର ସହିତ ମୋହିନୀ ରୂପ ଧରି ନେଇ ଆସିଲେ ଏବଂ କହିଲେ, ମୁଁ ସମାନ ଭାଗ କରି ଦୈତ୍ୟମାନଙ୍କ ମଧ୍ୟରେ ବାଣ୍ଟିବି, ଦେବତାମାନଙ୍କୁ ଆଦୌ ଦେବି ନାହିଁ। ତେଣୁ ଆପଣମାନେ ଶୌଚ ହୁଅନ୍ତୁ, ସ୍ନାନ କର୍ମ ସମାପନ କରନ୍ତୁ। ଇଏ ଗୋଟେ ଅମୃତ, ୟାକୁ ପାଇବା ପୂର୍ବରୁ ଶାରୀରିକ ଶୁଦ୍ଧି ଆବଶ୍ୟକ, ତେଣୁ ଆପଣ ନିତ୍ୟକର୍ମ ସମାପନ କରନ୍ତୁ, ଶୌଚ ସ୍ନାନ କରନ୍ତୁ, ମୁଁ ଆପଣଙ୍କୁ ଏ ଅମୃତ ପ୍ରଦାନ କରିବି। ଏଇ କଥାକୁ ରାକ୍ଷସମାନେ ବିଶ୍ୱାସ କଲେ। ସମଗ୍ର ରାକ୍ଷସଗଣ ଶୌଚ ସ୍ନାତ ହେବା ପାଇଁ, ସ୍ନାନ କର୍ମ ପାଇଁ ସେମାନେ ଗଲେ, ବାହାରିଗଲେ। କିନ୍ତୁ ରାହୁ ବହୁତ ଚାଲାକ, ରାହୁ ଜାଣିପାରିଲେ ଯେ ମୋ ହାତରୁ ଯେଉଁ ଅମୃତ କଳସ ଏ ମୋହିନୀ ନେଇଗଲେ, ଇଏ ହୁଏତ ଦେବତାମାନଙ୍କର ଚକ୍ରାନ୍ତ, ଭଗବାନ ବିଷ୍ଣୁ ତାଙ୍କ ସପୋର୍ଟରେ, ତେଣୁ କିଛି ଗୋଟେ ଚକ୍ରାନ୍ତ କରିଛନ୍ତି ଦେବତାମାନେ। ତେଣୁ ରାହୁ କ'ଣ କଲେ, ସେ ଛଦ୍ମବେଶରେ ଦେବତାଙ୍କ ବେଶ ଧାରଣ କରି ସେ ଲୁଚି ରହିଲେ ଏବଂ ଯେତେବେଳେ ଦେବତାମାନଙ୍କୁ ଭଗବାନ ବିଷ୍ଣୁ ମୋହିନୀ ଅବତାରରେ ସମସ୍ତଙ୍କୁ ଅମୃତ ପାନ କରାଇଲେ ଜଣ ଜଣ କରି, ସେତେବେଳେ ରାହୁ କ'ଣ କଲେ, ଦେବତ୍ୱ ରୂପ ଧରି, ଦେବତା ରୂପ ଧରି ସେ ମଧ୍ୟ ଅମୃତ ପାନ କରିଦେଲେ। ଏବଂ ଅମୃତ ପାନ କରିବା ସମୟରେ ହଠାତ୍ ସୂର୍ଯ୍ୟ ଏବଂ ଚନ୍ଦ୍ର, ସେ ଦୁଇଜଣ ଦେବତା, ସୂର୍ଯ୍ୟ ଭଗବାନ ଏବଂ ଚନ୍ଦ୍ର ଭଗବାନ, ସେ ଦେଖିପାରିଲେ ଯେ ରାହୁ ଦେବତା ବେଶରେ ଅମୃତ ପାନ କରୁଛନ୍ତି। ତୁରନ୍ତ ସେ ସୂଚନା ଦେଲେ ଭଗବାନ ବିଷ୍ଣୁଙ୍କୁ, ହେ ପ୍ରଭୁ, ଆପଣ ନାରାୟଣ ଗୋଲକ ବିହାରୀ ନାରାୟଣ, ପ୍ରଭୁ ଆପଣ ରାହୁକୁ ଇଏ ଦେବତା ରୂପରେ, ଇଏ ରାକ୍ଷସ ଅଛି, ଆପଣ ତାକୁ ଅମୃତ ପାନ କରାଇ ଦେଇଛନ୍ତି। ଏବଂ ସେ ଯେତେବେଳେ ରାହୁ ଅମୃତ ପାନ କଲେ, ସେ ଅମୃତ ପାନ କରିବା ସମୟରେ ସୂର୍ଯ୍ୟଚନ୍ଦ୍ର ଦେଖିଦେଇଥିଲେ ଏବଂ ଅବଗତ କରାଇଲେ ଗୋଲକ ବିହାରୀ ବିଷ୍ଣୁଙ୍କୁ। ବିଷ୍ଣୁ ସଙ୍ଗେ ସଙ୍ଗେ ସ୍ୱରୂପକୁ ଆସିଲେ, ମୋହିନୀ ଅବତାର ତ୍ୟାଗ କରି ସ୍ୱରୂପକୁ ଧାରଣ କରି ଚକ୍ର, ସୁଦର୍ଶନ ଚକ୍ରକୁ ହାତରେ ଧରି ଚକ୍ରକୁ ନିର୍ଦ୍ଦେଶ ଦେଲେ, ସୁଦର୍ଶନ ଚକ୍ରକୁ, ତୁରନ୍ତ ଏ ରାହୁକୁ ଆପଣ ମାରିଦିଅନ୍ତୁ, ଗଣ୍ଡି ଏବଂ ମୁଣ୍ଡକୁ ଅଲଗା କରନ୍ତୁ, ମୁଣ୍ଡ ଗଣ୍ଡିକୁ ଅଲଗା କରନ୍ତୁ। ଏବଂ ବେକ ପାଖରୁ କ'ଣ କଲେ, ସୁଦର୍ଶନ ଚକ୍ର ରାହୁ ଏବଂ ଆପଣଙ୍କ ମୁଣ୍ଡ ଏବଂ ଗଣ୍ଡିକୁ ଅଲଗା କରିଦେଲେ। କିନ୍ତୁ ଯେତେବେଳେ ମୋହିନୀ ଅବତାରରେ ପ୍ରଭୁ ଅମୃତ ଦେଇଥିଲେ, ସେ ରାହୁ କ'ଣ କରିଥିଲେ, ସେ ଅଲରେଡ଼ି ଅମୃତ ପାନ କରିସାରିଥିଲେ, ତାଙ୍କ ଗଳା ମଧ୍ୟକୁ ଅମୃତ ଯାଇସାରିଥିଲା ଏବଂ ଶରୀର ମଧ୍ୟକୁ ମଧ୍ୟ କିଛି ଅଂଶରେ ପ୍ରବେଶ କରିଥିଲା। ତେଣୁ ଯେଉଁ ଦୁଇ ଭାଗ ହୋଇଗଲା, ଗୋଟିଏ ଭାଗ ହେଲା ମୁଣ୍ଡ, ଭାଗଟି ହେଲା ମୁଣ୍ଡଟି ହେଲା ରାହୁ, ଏବଂ ଗଣ୍ଡି ବା ଆମେ କହିବା ବେକଠାରୁ ତଳକୁ ତଳ ପାଦ ପର୍ଯ୍ୟନ୍ତ ଇଏ ହେଇଗଲେ କେତୁ। ତେଣୁ ଇଏ ଯେହେତୁ ଅମୃତ ପାନ କରୁଛନ୍ତି, ତାଙ୍କର ତ ମୃତ୍ୟୁ ଅସମ୍ଭବ, ତେଣୁ ଦୁଇ ଭାଗ ହୋଇଗଲେ, ମାତ୍ର ଦୁଇଟି ଗ୍ରହ ହୋଇଗଲେ, ରାହୁ ଏବଂ କେତୁ। ତେଣୁ ଜ୍ୟୋତିଷ ଶାସ୍ତ୍ରରେ ମଧ୍ୟ କୁହାଯାଏ ଯେ ରାହୁ ଏବଂ କେତୁ ହେଉଛନ୍ତି ବହୁ ବଳବାନ ଗ୍ରହ। ରାହୁ ସର୍ବଗ୍ରାସୀ, ଯାହାକୁ ଆମେ କହୁ ବ୍ଲାକ୍ ହୋଲ୍, ଏବଂ ସେ ରାହୁ ବା କେତୁ ଇଏ ବ୍ଲାକ୍ ହୋଲ୍ ଅର୍ଥାତ୍ ଇଏ ସମଗ୍ର ସୃଷ୍ଟିକୁ ଗୋଟେ ସମୟରେ ଗ୍ରାସ କରିଯିବେ, ଇଏ ହେଉଛନ୍ତି ରାହୁ କେତୁ। ତେଣୁ ରାହୁଙ୍କ କାରଣରୁ ସୂର୍ଯ୍ୟ ପରାଗ ହୁଏ ଏବଂ କେତୁଙ୍କ କାରଣରୁ ସେଇଦିନଠାରୁ ଚନ୍ଦ୍ରଗ୍ରହଣ ହୁଏ, ଯେହେତୁ ରବିଚନ୍ଦ୍ର ଉଭୟ ଭଗବାନ ବିଷ୍ଣୁଙ୍କୁ କହିଦେଇଥିଲେ ଯେ ରାହୁ ଅମୃତପାନ କରୁଥିଲେ। ତେଣୁ ସେଇଦିନଠାରୁ ପୌରାଣିକ ମତ ଅନୁଯାୟୀ ଯେ ସୂର୍ଯ୍ୟ ପରାଗ ଏବଂ ଚନ୍ଦ୍ରଗ୍ରହଣ ମଧ୍ୟ ହେଉଅଛି। ତେବେ ଆପଣ ଜାଣିଲେ ଯେ ଏଇ ଚନ୍ଦ୍ରଗ୍ରହଣ 16 ତାରିଖ ମଧ୍ୟରାତ୍ର ଅର୍ଥାତ୍ ଇଂରାଜୀ 17 ତାରିଖ, ଇଂରାଜୀ ହିସାବରେ 17 ତାରିଖ ବା ରାତ୍ର 1:31 ଆରମ୍ଭ ହେଉଛି ଏବଂ ସର୍ବମୋକ୍ଷ ହେଉଛନ୍ତି 4:30। ଦେବନୀତି ଏବଂ ପାକତ୍ୟାଗ ଆପଣମାନେ ଅପରାହ୍ନ 4:31 ଠାରୁ ହିଁ ମାନିବେ, ସନ୍ଧ୍ୟା ଘରେ ଦେବେ ନାହିଁ, ଦେବ ତାଙ୍କର ଆଳତୀ ହେବ ନାହିଁ, ସନ୍ଧ୍ୟା ଆଳତୀ ହେବ ନାହିଁ, କୌଣସି ଦେବ ପୂଜା ହେବ ନାହିଁ, ଦେବ ପୂଜନ ହେବ ନାହିଁ। କିନ୍ତୁ ଆପଣମାନେ ଗ୍ରହଣ ସମୟରେ, ଗ୍ରହଣ ସମୟ ବହୁତ ପାୱାରଫୁଲ୍ ସମୟ, ଏହି ସମୟରେ ଆପଣ ଭଗବାନଙ୍କୁ ସ୍ପର୍ଶ ନ କରି ଭଗବାନଙ୍କର ନାମ ଆପଣ ଜପ କରିପାରିବେ। ବିଶେଷ କରି ବର୍ତ୍ତମାନ ଗୋଟିଏ କଥା ଆସେ, କେଉଁ କେଉଁ ରାଶି ନକ୍ଷତ୍ର ବ୍ୟକ୍ତିବିଶେଷ ଗ୍ରହଣକୁ ଦର୍ଶନ କଲେ ତାଙ୍କ ପାଇଁ ଶୁଭ। ବିଶେଷ କରି ଏ ଗ୍ରହଣକୁ କର୍କଟ ରାଶି,
ସିଂହ ରାଶି, କନ୍ୟା ରାଶି, ତୁଳା ରାଶି, ବିଛା ରାଶି ଏବଂ କୁମ୍ଭ ରାଶିର ବ୍ୟକ୍ତିବିଶେଷ ଦର୍ଶନ କରିପାରିବେ, ସ୍ୱଚକ୍ଷୁରେ ଦର୍ଶନ କରିପାରିବେ। କର୍କଟ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ, ସିଂହ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ, କନ୍ୟା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ, ତୁଳା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ, ବିଛା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଏବଂ କୁମ୍ଭ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଗ୍ରହଣ ଅତ୍ୟନ୍ତ ଶୁଭପ୍ରଦ ଅଟେ ବା ମାନେ ଗ୍ରହଣ ଦେଖିପାରିବେ। ବିଶେଷ ଶୁଭପ୍ରଦ ସବୁଠାରୁ ଭଲ କର୍କଟ ରାଶି ଏବଂ ତୁଳା ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ରହିଅଛି। କର୍କଟ ରାଶି ଯେଉଁମାନଙ୍କର, ଯେଉଁମାନଙ୍କର ତୁଳା ରାଶି, ସେମାନଙ୍କ ପାଇଁ ଗ୍ରହଣ ଅତ୍ୟନ୍ତ ଶୁଭପ୍ରଦ। ବାକି ସିଂହ ରାଶି, କନ୍ୟା ରାଶି, ବିଛା ରାଶି ଏବଂ କୁମ୍ଭ ରାଶିର ବ୍ୟକ୍ତିଙ୍କ ପାଇଁ ଇଏ ମଧ୍ୟମ ଶୁଭପ୍ରଦ। ତେବେ ଅଶୁଭ କେଉଁ ରାଶିଙ୍କ ପାଇଁ? ଅଶୁଭ ଯଦି ଦେଖିବା, ବିଶେଷ କରି ଆମେ କହିବା ବୃଷ ରାଶି, ଧନୁ ରାଶି ଏବଂ ମକର ରାଶିର ବ୍ୟକ୍ତିଙ୍କ ପାଇଁ ଏ ଗ୍ରହଣ ଅତ୍ୟନ୍ତ ଅଶୁଭ। ତେଣୁ ଯେଉଁମାନଙ୍କର ବୃଷ ରାଶି, ଯେଉଁମାନଙ୍କର ଧନୁ ରାଶି, ଯେଉଁମାନଙ୍କର ମକର ରାଶି, ସେମାନେ ଏ ଗ୍ରହଣକୁ ଆଦୌ ଦେଖିବା ଉଚିତ ନୁହଁ। ଖାଲି ଆଖିରେ ଆପଣ ଦେଖିବେ ନାହିଁ ବା ଗ୍ରହଣକୁ ଆଦୌ ଦେଖନ୍ତୁ ନାହିଁ। ଯେତେବେଳେ ଚନ୍ଦ୍ର ଉଦୟ ହେଉଛନ୍ତି ଆକାଶରେ, ଚନ୍ଦ୍ର ଉଦୟ ହେବେ ଯଦି ଆମେ ଦେଖିବା ଅପରାହ୍ନ 6:33:52 ଉଦୟ ହେବେ ସନ୍ଧ୍ୟା ସମୟରେ। ଏହି ପରଠାରୁ ଆପଣ ବାହାରକୁ ଯିବାଟା ଆପଣଙ୍କ ପାଇଁ ଠିକ୍ ନୁହଁ। ମେଷରାଶିର ବ୍ୟକ୍ତିଙ୍କ ପାଇଁ ମଧ୍ୟ ସମଫଳ ମିଳିବ। ତେବେ ସମଫଳ ମୁଁ ଆଉ ଥରେ କହି ରଖେ, ସମଫଳ ହେଉଛି ମେଷରାଶି, ସିଂହ ରାଶି, କନ୍ୟା ରାଶି, ବିଛା ରାଶି, କୁମ୍ଭ ରାଶି ଏବଂ ମୀନ ରାଶିର ବ୍ୟକ୍ତିଙ୍କ ପାଇଁ। ଅତିଶୁଭ ହେଉଛି କର୍କଟ ରାଶି ଏବଂ ତୁଳା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ। ଅଶୁଭ ହେଉଛି ବୃଷ ରାଶି, ଧନୁ ରାଶି, ମକର ରାଶିର ବ୍ୟକ୍ତିଙ୍କ ପାଇଁ। ଯଦି ନକ୍ଷତ୍ର ଶୁଦ୍ଧି ଦେଖିବା, ଗ୍ରହଣ ସମୟରେ ନକ୍ଷତ୍ର ଶୁଦ୍ଧି ବା ତାର ଶୁଦ୍ଧିକୁ ବିଚାର କରିବା, ବିଶେଷ କରି ଯେଉଁମାନଙ୍କର ଦ୍ୱିଜା ନକ୍ଷତ୍ର, 2 ନମ୍ବର ନକ୍ଷତ୍ର, 2 by 1 ହୋଇଥିବ, 2 ମେଷ ହୋଇଥିବ, ଦ୍ୱିଜା ନକ୍ଷତ୍ର, ରହିଣୀ ନକ୍ଷତ୍ର, ମୃଗଶିରା ନକ୍ଷତ୍ର, ପୁନର୍ବସୁ ନକ୍ଷତ୍ର, ଅଶ୍ଳେଷା ନକ୍ଷତ୍ର, ପୂର୍ବାଫାଲ୍ଗୁନି ନକ୍ଷତ୍ର, ଚିତ୍ରା ନକ୍ଷତ୍ର, ଆପଣଙ୍କର ବିଶାଖା ନକ୍ଷତ୍ର, ଜ୍ୟେଷ୍ଠା ନକ୍ଷତ୍ର, ଆପଣଙ୍କର ଉତ୍ତରା, ଆପଣଙ୍କର ଶ୍ରବଣା ନକ୍ଷତ୍ର ଏବଂ ଧନିଷ୍ଠା ନକ୍ଷତ୍ର, ପୂର୍ବଭାଦ୍ରପଦ ନକ୍ଷତ୍ର ଏବଂ ଆପଣଙ୍କର ଯଦି ରେବତୀ ନକ୍ଷତ୍ର ବା 27 ନମ୍ବର ନକ୍ଷତ୍ର ଶେଷ ନକ୍ଷତ୍ର, ତାହେଲେ ଏହି ନକ୍ଷତ୍ର ବ୍ୟକ୍ତିବିଶେଷ ଚନ୍ଦ୍ରଗ୍ରହଣକୁ ମଧ୍ୟ ଦେଖିପାରିବେ ବା ଚନ୍ଦ୍ରଗ୍ରହଣଙ୍କ ଏହି ନକ୍ଷତ୍ର ବ୍ୟକ୍ତିବିଶେଷଙ୍କ ପାଇଁ ଅତ୍ୟନ୍ତ ଶୁଭପ୍ରଦ ଅଟେ। ତେବେ ଆପଣମାନେ ଏ ଭିଡ଼ିଓକୁ ଦେଖୁଥିବାରୁ ଆପଣମାନଙ୍କୁ ଧନ୍ୟବାଦ। ଆଗାମୀ ଭିଡ଼ିଓରେ ଆମେ ଜାଣିବା, ପରବର୍ତ୍ତୀ ଭିଡ଼ିଓରେ, ଯେ ଏଇ ଯେଉଁ ରାଶି ନକ୍ଷତ୍ର ବ୍ୟକ୍ତିବିଶେଷଙ୍କ ପାଇଁ ଏ ଗ୍ରହଣ କେତେ ଶୁଭ ହେବ, ପ୍ରତିଟି ରାଶି ନକ୍ଷତ୍ର ବ୍ୟକ୍ତିବିଶେଷଙ୍କ ପାଇଁ ଗ୍ରହଣର ଆର୍ଥିକ ସ୍ଥିତି କିପରି ରହିବ, ତାଙ୍କର ପାରିବାରିକ ଜୀବନ କିପରି ରହିବ, ଏ ଗ୍ରହଣ ଦେଶ ପାଇଁ ତଥା ରାଜ୍ୟ ପାଇଁ କିପରି ଫଳ ପ୍ରଦାନକାରୀ ହେବ, ତେବେ ଆପଣମାନେ DTVକୁ ଦେଖୁଥିବାରୁ ଆପଣମାନଙ୍କୁ ଶୁଭେଚ୍ଛା, ଧନ୍ୟବାଦ। ଆପଣ ଆମର ଚ୍ୟାନେଲକୁ ଦେଖୁଥାନ୍ତୁ, ଲାଇକ୍ କରନ୍ତୁ, ଭିଡ଼ିଓଟି ଭଲ ଲାଗିଥିଲେ ଆପଣ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ପରବର୍ତ୍ତୀ ଭିଡ଼ିଓକୁ ନିଶ୍ଚୟ ଦେଖନ୍ତୁ। ରହୁଛି, ଜୟ ଜଗନ୍ନାଥ। ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର, ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଓ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ କଲୋନୀ, ପ୍ଲଟ୍ ନମ୍ବର 12, ଭୁବନେଶ୍ୱର। ଫୋନ୍ ନମ୍ବର 9776833302, 0674257332, ୱେବସାଇଟ୍ www.srijagannathastro.com।